ଭାବରେ ବାହାଘର କରିଦିଅନ୍ତି। ନାଇଁ ସାଧୁ, ବିବାହ ବେଦୀଟା ଖାଲି ଖାଲି ଉଜୁଡୁଥିବନି। ସେ ବେଦୀରେ ମୁଁ ବସିବି। ମୁଁ କନ୍ୟାଦାନ କରିବା ପାଇଁ ନୁହେଁ, ମୋର ଏକମାତ୍ର ଉଦ୍ଧତା ଝିଅଟା ପାଇଁ ମୁଁ ଶୁଦ୍ଧି ହେବି। ବ୍ରାହ୍ମଣ ମାନେ ମନ୍ତ୍ର ପାଠ ପଢିବେନି, ଶୁଦ୍ଧି ମନ୍ତ୍ର ପଢିବେ। ଏଇଠି ଏଇ ମୁହୂର୍ତ୍ତରେ ମୁଁ ମୋର ଉଦ୍ଧତ ଝିଅଟା ପାଇଁ ଶୁଦ୍ଧି ହେବି। ଶୁଦ୍ଧି ଆପଣଙ୍କୁ ସେମିତି କିଛି କରିବାକୁ ପଡିବନି। ଆପଣ କାହିଁ ଏତେ ବଡ ପାପ କରିବେ? ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି ଏଇଠି ଏଇ ଜାଗାରେ ଆଉ ଏଇ ଲୋକମାନଙ୍କ ସାମ୍ନାରେ। ମୁଁ ଆପଣଙ୍କ ଝିଅକୁ ଆପଣଙ୍କ ସାମ୍ନାରେ ଛାଡ଼ିଦେଇ ମୋ ବାଟରେ ମୁଁ ଚାଲିଯିବି। ଗୋଟେ ବାଲି ଘର ଭାଙ୍ଗି ତମେ ଭାଙ୍ଗି ଦିଅ। ଅତୀତର ସ୍ମୃତି ଭାବି ତମେ ଭୁଲି ଯାଅ। ଗୋଟେ ପ୍ରତାରକର ପ୍ରତାରଣା ଭାବି ତମେ ପାଶରି ଦିଅ। ମନେ ଆରେ ଏତେ ସବୁ କଥା ଦେଖି ସାରିଲା ପରେ, ଶୁଣି ସାରିଲା ପରେ ତମକୁ ସେ ଭୁଲ ପାଇବାର ଶବ୍ଦଟା ଶୁଣିବାକୁ ଭୟ ଲାଗୁନି? ବଡ ଲୋକମାନଙ୍କର ଜୀବନ ପରିଷ୍କାର ଅକ୍ଷରରେ ସୁଖର ନୀଳନାଲି ଧାଡ଼ିରେ ଲେଖା ହେଇଥିବ ଗୋଟେ ନୋଟ ଖାତା, ଯାହାକୁ ଲେଖି ସାରିଲା ପରେ ତାକୁ କେବଳ ଶହୀଦ ହୋଇ ରଖାଯାଇଥିବ। ଆମ ଗରିବ ମାନଙ୍କର ଜୀବନ ଅଙ୍କା ଅଙ୍କା ଅକ୍ଷରରେ ଲେଖା ହେଇଥିବ ପେନ୍ସିଲର ଗୋଟେ ରଫ୍ ଖାତା। ସରିଗଲା ପରେ ତାକୁ କେବଳ ଫିଙ୍ଗି ଦିଆଯାଏ। ମାମୁ, ସେଭଳି ରଫ୍ ଖାତାକୁ ତମେ ସାଇତି ରଖିବାକୁ ସଚେଷ୍ଟା କରନି ମାମୁ। ତମେ କଣ ସତରେ ଭଲରେ ଥାଅ। ତମ ବାପାଙ୍କର ଗୋଟେ ସୁନା ଝିଅ ହେଇ ଶାନ୍ତିରେ ଥାଅ, ଭଲରେ ଥାଅ। ମୁଁ ଯାଉଛି, ମୁଁ ଯାଉଛି। ମୁଁ ତମକୁ ଛାଡ଼ିବିନି। ମାମୁନ ମତେ ଛାଡ଼ କହୁଛି, ମତେ ଜୀବନ ଦିଅ କହୁଛି। ଆଜି ଯେମିତି ମୋର ବାପ ପଡ଼ିଆ ଏବଂ ଭଲ ପାଇବାକୁ ଠକ୍କର ମାରି ଚାଲି ଯାଉଛୁ, ଠିକ ସେମିତି ତୁ କେବେ ଶାନ୍ତିରେ ରହିପାରିବୁନି। ଜଳିଯିବ ତ, ଜଳିଯିବ ତ ଏ ସଂସାର। ପୋଡ଼ି ଜଳି ପାଉଁଶ ହେଇଯିବ ତ ସେ ଖିଆଲି ମନର ପ୍ରେମ। ନାଇଁ, ଆଜିଠାରୁ ତୁ ମୋର ଝିଅ ନୁହଁ କି ମୁଁ ତୋର ବାପା ନୁହଁ। କାନ ଖୋଲି ଶୁଣିର, ଯଦି ତୁ କେବେ ଶୁଣୁ ଏ ସିଦ୍ଧାର୍ଥ ମହାପାତ୍ରଟା ମରିଗଲା, ତଥାପି ତୁ ମୋତେ ଦେଖା କରିବା ପାଇଁ ଆସିବୁନି। ତମ ବଞ୍ଚିଥିବା ଅବସ୍ଥାରେ
ଯଦି ତମ ଦୁଇ ଜଣକୁ ମୋ ଆଖି ସାମ୍ନାରେ ଦେଖିଲି ତାହେଲେ ମୁଁ ତମର ନୁହଁ, ମୁଁ ମୋର ଏମିତି କ୍ଷତି କରିବି ଯେ ଯାହାକୁ ଦେଖି ଏ ଦୁନିଆର ସମସ୍ତ ବାପା ମାନେ ନିଜ ଝିଅମାନଙ୍କୁ ଭଲ ପାଇବାକୁ ଭୟ କରିବେ। Sorry.